ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ହେ ମାଧବ। ଜେଜେମା, ସରିଲା, ମୁଁ ଏବେ ବୁଲିବାକୁ ଯାଇପାରିବି ତ? 哎呦我的妈！ କଣ ସରିଲା ସରିଲା ହଉଛୁ? ତତେ କହିଲି ମୁଁ ବୁଢୀ ହେଲିଣି, ମତେ ଆଉ ଦେଖା ଯାଉନି। ମତେ ସବୁଦିନ ଭାଗବତ ପେଜଟେ, ଗୀତା ପେଜଟେ ପଢିକି ଶୁଣେଇବୁ? ଗୀତା ଭାଗବତ ପଢିଲେ ସିନା ତୁ ଟିକେ ଆଧ୍ୟାତ୍ମିକ ଶିକ୍ଷା ପାଇବୁ। ଜେଜେମା, ମୁଁ ତ ଏସବୁ କିଛି ବୁଝିପାରୁନି। ଗୀତା ଭାଗବତ ପଢି ମୁଁ କଣ କରିବି? 哎呦我的妈！ କଥାରେ ଅଛି ପରା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ଆରେ, ଭାଗବତ ଗୀତା ପଢିଲେ ସିନା ଧୀରେ ଧୀରେ ବୁଝିପାରିବ। ମୂଳରୁ ନ ପଢୁନୁ, ମୁଁ ବୁଝିପାରିଲିନି। ଦେଖିଆ କହିଲ ଜେଜେମା, ଭାଗବତ ଆମେ କଣ ପାଇଁ ପଢିବା? ସେଥିରୁ ଆମକୁ କଣ ଶିକ୍ଷା ମିଳିବ? ସମ୍ପୂର୍ଣ୍ଣ ଜଗତରେ ଥିବା ପୁସ୍ତକ ପଢିଲା ପରେ ଯଦି ତମେ ଭାଗବତ ଗୀତା ନ ପଢିଛ, ତାହେଲେ ତମର ଶିକ୍ଷା କେବେ ପୂର୍ଣ୍ଣ ନୁହଁ। ସଂସାରରେ ସବୁ ପ୍ରଶ୍ନର ଉତ୍ତର, ସବୁ ସମସ୍ୟାର ସମାଧାନ ଗୋଟିଏ ପୁସ୍ତକରେ ଲୁଚି ରହିଥାଏ। ହେଲେ ଜେଜେମା, ଏମିତି କେମିତି ହେଇପାରିବ? ଯୁଗ ଏତେ ଡେଭଲପମେଣ୍ଟ କଲାଣି, ସାଇନ୍ସ କେତେ ଆଗକୁ ଗଲାଣି। ଆଗରୁ କଣ ସାଇନ୍ସ ଥିଲା? ଯୁଗ ଯେତେ ଆଗକୁ ଗଲେ ବି ପାଠ ସାଥିରେ ସାଠ ନିହାତି ଦରକାର ହୋଇଥାଏ। ଆଧ୍ୟାତ୍ମିକ ଶିକ୍ଷା କଣ ଶିକ୍ଷା ନୁହଁ? ଆଗରୁ ସିନା ସାଇନ୍ସ ନଥିଲା, କିନ୍ତୁ ତାଠାରୁ କିଛି ବଡ ଥିଲା। କଣ ସେ ସବୁ ଜେଜେମା, ଦେଖିଆ ବୁଝେଇକି କହିଲ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଗୋକୁଳବାସୀକୁ ରକ୍ଷା କରିବା ପାଇଁ ନିଜ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ରଖିଥିଲେ। ଖାଲି ସେତିକି ନୁହଁ, କୃଷ୍ଣ ସୃଷ୍ଟି କରିଥିବା ଦ୍ୱାରକା ନଗରୀ ଆଜି ଯାଏ ବି ସମୁଦ୍ର ଭିତରେ ବୁଡି ରହିଛି। ଗୋଟେ ବଡ ସହର ଯାହା ସମୁଦ୍ର ଭିତରେ ବୁଡି ରହିଛି, ତାହେଲେ ସେଇଟା ହଉଛି ଶ୍ରୀକୃଷ୍ଣଙ୍କର ଦ୍ୱାରକା ନଗରୀ? ହଁ, ସେ ଦ୍ୱାପର ଯୁଗରୁ ଆଜି ଯାଏ ବି ସମୁଦ୍ର ଭିତରେ ରହିଛି। ଶ୍ରୀ ରାମଚନ୍ଦ୍ର ତ୍ରେତୟା ଯୁଗରେ ରାବଣର ବଧ କରିବାକୁ ସମୁଦ୍ର ଭିତରେ ଯୋଉ ରାମ ସେତୁ ବନେଇଥିଲେ, ତାହା ଆଜି ପର୍ଯ୍ୟନ୍ତ ସମୁଦ୍ର ଭିତରେ ଲୁଚି ରହିଛି। ଜେଜେମା, ମୁଁ ଏବେ ବୁଝିପାରିଲି ତମେ ମତେ ଭାଗବତ ପଢିବା ପାଇଁ କାହିଁକି କୁହ। ୟା ଭିତରେ ମଧ୍ୟ ବହୁତ ଶିକ୍ଷା ଦୀକ୍ଷା, ସାଇନ୍ସ ଲୁଚି ରହିଛି। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ଯା ବିନୁ ଆଦି ମଧ୍ୟ ଅନ୍ତ, ବିଚାର ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ, ସ୍ୱତେଜ ନିତ୍ୟ ପ୍ରକାଶଇ। कथा संग्राम की।